ୱାସିମ୍ ଜାଫରଙ୍କ ପାକିସ୍ତାନ ପ୍ରେମ, ପୂର୍ବତନ କ୍ରିକେଟରଙ୍କ ଟ୍ୱିଟ୍କୁ ନେଇ ବିବାଦ, ପାକିସ୍ତାନ କ୍ରିକେଟ ବୋର୍ଡ ସପକ୍ଷରେ ବୟାନକୁ ସମାଲୋଚନା। ପୂର୍ବରୁ ଓଡ଼ିଶାର କୋଚ୍ ହେବା ଘୋଷଣା ପରେ ବି ଜାଫରଙ୍କ ନାଁକୁ ନେଇ ହୋଇଥିଲା ପ୍ରବଳ ବିରୋଧ। ପ୍ରତିବାଦ କରିଥିଲା ହିନ୍ଦୁ ଜାଗରଣ ମଞ୍ଚ। ଏବେ ପାକିସ୍ତାନ ଗସ୍ତକୁ ରଦ୍ଦ କରିଥିବା ଇଂଲଣ୍ଡ ଓ ୱିଲ୍ସ କ୍ରିକେଟ ବୋର୍ଡକୁ ସମାଲୋଚନା କରି ଚର୍ଚ୍ଚାରେ ଜାଫର। ପୂର୍ବରୁ ଉତ୍ତରାଖଣ୍ଡର କୋଚ୍ ଥିବାବେଳେ ଟିମ୍ରେ ଖେଳ ଜରିଆରେ ଇସଲାମକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆସିଥିଲା। ଅଶାନ୍ତ ଓ ଅସୁରକ୍ଷିତ ପାକିସ୍ତାନରେ ଖେଳିବାକୁ ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ମନା କରିଛି, କାରଣ ଦେଶ ପାଇଁ ସେମାନଙ୍କ ଖେଳାଳି ବଡ଼। ଏବେ ଶୁଣନ୍ତୁ ଟ୍ୱିଟ୍ କରି କ'ଣ କହିଛନ୍ତି ୱାସିମ୍ ଜାଫର। ପାକିସ୍ତାନ କ୍ରିକେଟ ବୋର୍ଡକୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଠାରୁ ନିରାଶ ହେବାର ସବୁ କାରଣ ରହିଛି। ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ଗତବର୍ଷ ଭ୍ୟାକ୍ସିନ୍ ପୂର୍ବରୁ ମହାମାରୀ ସମୟରେ ଇଂଲଣ୍ଡ ଗସ୍ତ କରିଥିଲେ। ଇଂଲଣ୍ଡ ଉଭୟ ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍କୁ ବହୁତ କିଛି ଫେରାଇବାର ଅଛି। ଅତି କମ୍ରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହି ଗସ୍ତକୁ ରଦ୍ଦ କରିପାରିବ ନାହିଁ। କ୍ରିକେଟ ରଦ୍ଦ ହେଲେ କେହି ବିଜୟୀ ହେବେ ନାହିଁ। ତେବେ ସାଧାରଣ ଜନତାଙ୍କ ଅଭିଯୋଗ ଆତଙ୍କବାଦର ମୂଳ ଉତ୍ସ ହେଉଛି ପାକିସ୍ତାନ। ଏହି କଥାକୁ ଜାଫର ଜାଣିପାରୁନାହାନ୍ତି ବା ନ ଜାଣିଲା ଭଳି ବ୍ୟବହାର କରୁଛନ୍ତି। ପାକିସ୍ତାନରେ ଖେଳିବାର ଅର୍ଥ ଯେ ନିଜ ଖେଳାଳିଙ୍କ ସୁରକ୍ଷାକୁ ବିପନ୍ନ କରିବା। ଏସବୁ ସତ୍ତ୍ୱେ ପ୍ରଥମ ଅଣପାକିସ୍ତାନୀ ଖେଳାଳି ଭାବରେ ପାକିସ୍ତାନର ସମର୍ଥନ କରିଛନ୍ତି ଜାଫର। ଅବଶ୍ୟ ୱାସିମ୍ ଜାଫରଙ୍କ ପାଇଁ ଏହା କିଛି ନୂଆ ନୁହେଁ। ଉତ୍ତରାଖଣ୍ଡ କୋଚ୍ ଥିବାବେଳେ ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆଗକୁ ବଢ଼ାଇବା ସହ କୋଚିଂ ସ୍ଥାନକୁ ମୌଲବୀଙ୍କୁ ଡକାଇବାକୁ ନେଇ ଚର୍ଚ୍ଚା ହେଉଥିଲା। ଉତ୍ତରାଖଣ୍ଡ ଟିମ୍ର ସ୍ଲୋଗାନକୁ ବଦଳାଇଥିବା ଭଳି ଅଭିଯୋଗ ବି ସାମ୍ନାକୁ ଆସିଥିଲା। ଏଥିପାଇଁ ଉତ୍ତରାଖଣ୍ଡ କୋଚ୍ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଓଡ଼ିଶାର କୋଚ୍ ଭାବେ ଘୋଷଣା ହେବା ପରେ ଓଡ଼ିଶାରେ ମଧ୍ୟ ଏହାର ପ୍ରବଳ ପ୍ରତିବାଦ ହୋଇଥିଲା। ଏବେ ପ୍ରଶ୍ନ, ବିଦା କରିଥିଲା ଉତ୍ତରାଖଣ୍ଡ, ରଖିବ କି ଓଡ଼ିଶା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।